ଓଡ଼ିଶା ଇତିହାସର କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ମହତାବ କୋଠିରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 38ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରର 16ତମ ମାସିକ ସାହିତ୍ୟ ଆସର କନିକା ପ୍ରଜାମେଳିର ମୂକ ସାକ୍ଷୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ପରମ୍ପରା, କିମ୍ବଦନ୍ତୀ, ଐତିହ୍ୟ, ଇତିହାସକୁ ଉଜ୍ଜୀବିତ କରି କଳିଙ୍ଗର ଗାଥାକୁ ବିଶ୍ୱବିଦିତ କରିବା, ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରିବା, ଆଶୁ କବିତାରେ ଭାଷାକୁ ବିକାଶ କରିବା, ଲୋକକଥା, ଲୋକକଳାକୁ ଜନାଦୃତ କରିବା, ଚୌଦ୍ୱାର ଲୁଗାକଳଠାରୁ ଆରମ୍ଭ କରି ହୀରାକୁଦ ବନ୍ଧ ନିର୍ମାଣ, 24 ଗଡ଼ଜାତ ମିଶ୍ରଣଠାରୁ ଆରମ୍ଭ କରି ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା, ରାଜ୍ୟ ସଂଗ୍ରହାଳୟଠାରୁ ଆରମ୍ଭ କରି କଟକର ବାରବାଟୀ ଷ୍ଟାଡିୟମ, ଆକାଶବାଣୀ କେନ୍ଦ୍ରଠାରୁ ଆରମ୍ଭ କରି ଡୁଡୁମା ଜଳପ୍ରପାତ, ଏପରିକି ହୀରାକୁଦ ନଦୀବନ୍ଧ ଯୋଜନା ନିର୍ମାଣ କରି ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ଦେଖିବା, ସର୍ବୋପରି ଅଖଣ୍ଡ ଓଡ଼ିଶାକୁ ଅଖଣ୍ଡ ରଖିବା ପାଇଁ ବୃହତ୍ ଓଡ଼ିଶାର ସ୍ୱପ୍ନ ଦେଖିଥିବା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶା ଇତିହାସର ବାସ୍ତବ କିମ୍ବଦନ୍ତୀ ପୁରୁଷ ବୋଲି ଭଦ୍ରକ ନୂଆବଜାରସ୍ଥିତ ଐତିହାସିକ ମହତାବ କୋଠିର ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ର ଦ୍ୱାରା ଆୟୋଜିତ ଡକ୍ଟର ମହତାବଙ୍କ 38ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ କହିଥିଲେ। ସେହିପରି ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରର ସଭାପତି ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ସମାଜସେବୀ କବି ଦୀନବନ୍ଧୁ ପତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାକୁ ମହତାବଙ୍କ ଅବଦାନ ସମ୍ପର୍କରେ ଅବଗତ କରାଇଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡା, ଶିଶୁ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାବା ଆଖଣ୍ଡଳମଣି କଲେଜର ଅଧ୍ୟକ୍ଷ ନିହାର ରଞ୍ଜନ କର ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ବକ୍ତବ୍ୟ ରଖିଥିଲେ। ସେପଟେ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦର ସମ୍ପାଦକ ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା ପ୍ରାରମ୍ଭିକ ବେଦପାଠ କରିଥିଲେ। ମାନନୀୟ ଜିଲ୍ଲାପାଳ ଏବଂ ଅତିଥିମାନଙ୍କ ଦ୍ୱାରା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅଧ୍ୟାପକ ମନୋରଞ୍ଜନ ବାରିକ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ପୂର୍ବକ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଜାତୀୟ ସାଇକେଲିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଟପ୍ 10ରେ ଥିବା ଭଦ୍ରକ ଝିଅ ସ୍ନେହା ଦାସ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରାବନ୍ଧିକ ବିଭୂତି ଭୂଷଣ ସେନାପତିଙ୍କୁ ଶ୍ରେଷ୍ଠ ପ୍ରାବନ୍ଧିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। କବୟିତ୍ରୀ ସଂଯୁକ୍ତା ବଳ, ସୁମିତ୍ରା ପାଣି ଏବଂ ଶିକ୍ଷୟିତ୍ରୀ ମନସ୍ମିତା ଦାସଙ୍କ ସଂଯୋଜନାରେ 48 ଜଣ କବି ଓ କବୟିତ୍ରୀ ଡକ୍ଟର ମହତାବଙ୍କ ଉପରେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଆସରରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଗୋଲକ ବିହାରୀ ସାହୁ, ନାଟ୍ୟଶ୍ରୀ ନିର୍ମଳ ରାଉତ, ବିଳାସିନୀ ମହୁରୀ, ବୈକୁଣ୍ଠନାଥ ଓଝା ପ୍ରମୁଖ ଭଦ୍ରକର ସୁପ୍ରତିଷ୍ଠିତ କବି, କବୟିତ୍ରୀ ତଥା ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଶେଷରେ ଅଧ୍ୟାପକ ସିଦ୍ଧେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।